ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ଆପଣଙ୍କର ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ଆପଣଙ୍କୁ ମଧ୍ୟ, ହଁ ଆପଣଙ୍କୁ କହୁଛି, ଏମିତିକା ମୋ ନାଁରେ ଅନ୍ୟ ଆଗରେ ଗପୁଥାନ୍ତୁ। ଭଗବାନ ଆପଣଙ୍କୁ ସେଇ ବୁଦ୍ଧି ଦିଅନ୍ତୁ। ଆଉ ଆପଣ ଏମିତି ମୋ ନାଁରେ ଗପି ଚାଲିଥାନ୍ତୁ, ମୋର ଏମିତି ଉନ୍ନତି ହେଉଥାଉ। ଆପଣ ମୋ ନାଁରେ ଯେତେ ଗପିବେ ମୋର ସେତେ ଉନ୍ନତି ହେଉଛି। ମୁଁ ଏଇ ବିଷୟରେ ଆପଣଙ୍କୁ ହିଁ କହିବା ପାଇଁ ଭିଡ଼ିଓ କରିଛି। କାଳିଦାସଙ୍କର ଗୋଟେ ଉପାଖ୍ୟାନ ମନେ ପଡ଼ିଯାଏ। ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯେ ନରା ବିଶ୍ୱାସଘାତକା ତେ ନରା ନରକେ ଯାନ୍ତି ଯାବତ ଚନ୍ଦ୍ର ଦିବାକର। ଯେ ମିତ୍ରତା କରିକିରି ସ୍ଥାପନ କରିକିରି ଦ୍ରୋହ ଆଚରଣ କରେ, ଆଉ କୃତଘ୍ନ, ଯେ କୃତଘ୍ନ କାମ କରେ, ଆଉ ଯେ ନରା ବିଶ୍ୱାସଘାତକା, ଯେ ବିଶ୍ୱାସଘାତକ କରେ। ଦୁନିଆରେ ଯଦି ପାପ ବୋଲି କିଛି ଜିନିଷ ଥାଏ, ସେ ହେଉଛି କାହା ସହିତ ବିଶ୍ୱାସଘାତକତା କରିବା। ଆପଣ ତ ବହୁତ ଭଲ, ଆପଣ କେବେ କାହା ନାଁରେ ଚୁଗୁଲି କରିନାହାନ୍ତି, କାହା ବିରୁଦ୍ଧରେ ଗପି ନାହାନ୍ତି, କାହା ନାଁରେ କିଛି ସତମିଛ କରି କହିନାହାନ୍ତି। କେବଳ କାହିଁକି ଏ କଥା ମୁଁ କହିଲି ଯେ ଯେଉଁମାନେ ସସେମୀର ଉପାଖ୍ୟାନ କାହିଁକି ମୁଁ କହିଲି, ଯେମିତିକି ଆପଣମାନେ ଜାଣିଥିବେ ଭାଲୁ ଆଉ ମଣିଷ ୟାଙ୍କ ଭିତରେ ଯେଉଁ ଦୋସ୍ତି ହେଇଥିଲା ଗୋଟେ ରାତିକ ପାଇଁ। ଭାଲୁ ଗଛରେ ଚଢ଼ିଥିଲା, ଭାଲୁର ପାଳି ପଡ଼ିଲା, ସେ ମଣିଷକୁ ଜଗିଲା। ବାଘ ଆସିଲା, ଭାଲୁକୁ କହିଲା ଠେଲି ଦେ। ସେ ପଶୁ ହେଲେ ମଧ୍ୟ ସେ ଠେଲିଲାନି। କିନ୍ତୁ ଯେତେବେଳେ ଭାଲୁ ଶୋଇଲା, ମଣିଷ ଜଗିଲା, ବାଘ ଆସିଲା, ଆରେ ହିଂସ୍ର ଜନ୍ତୁଟା ତୋତେ ଖାଇଦେବ, ଠେଲି ଦେ। ମଣିଷ ଆଜ୍ଞା ଏଡ଼େ ବେଇମାନ, ଯାହା ପାଖରେ ଖାଇବେ ତାରି ପତ୍ରରେ ଝାଡ଼ା ଫେରିବେ। ଭାଲୁକୁ ମଣିଷ ଠେଲୁଛି, କିନ୍ତୁ ଭାଲୁ ଖସୁନି। ଭାଲୁ ଉଠିଲା, କହିଲା ଆରେ ସବୁ ଗଛ ଲଗେଇବୁ, ମଣିଷ ଗଛ ଲଗେଇବୁନି। ସେଇଠି ଭାଲୁ ଲେଖିଦେଇଥିଲା ଜିଭରେ ପିଡ଼ିକିରି ସ ସେ ମୀରା। ତା ଭିତରୁ ମି ଅକ୍ଷରଟାକୁ ମୁଁ ଆଣିଛି ଆଜି, ଯେ ମିତ୍ରଦ୍ରୋହ କୃତଘ୍ନଶ୍ଚ ଯେ ନରା ବିଶ୍ୱାସଘାତକା ତେ ନରା ନରକେ ଯାନ୍ତି ଯାବତ ଚନ୍ଦ୍ର ଦିବାକର। ଯେ ମିତ୍ର କରିକି ଦ୍ରୋହ ଆଚରଣ କରେ, କୃତଘ୍ନ କରେ।